जय परम ब्रह्म लक्ष्मी नरसिंह नमो नमः। ଥରେ ମାତ୍ର ଶୁଣନ୍ତୁ କଳିଯୁଗର ରହସ୍ୟ ଆଧ୍ୟାତ୍ମିକ ଚ୍ୟାନେଲ ଗୁଡ଼ିକ ମାଳିକା ବିଷୟରେ କଳିଯୁଗର ସମ୍ବନ୍ଧରେ କହୁଛନ୍ତି, କିନ୍ତୁ ଏହାକୁ ପ୍ରତିହତ କରିବାର ଶକ୍ତି ଏମାନଙ୍କ ପାଖରେ ଅଛି। ଯଦି ଏମାନେ ସାଧୁ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି ବା ଆସିବ, ଆକୁ ପ୍ରତିହତ କରିବାର ଶକ୍ତି ତାଙ୍କର ଥିବା ଦରକାର। କାରଣ ଯେଉଁମାନେ ସାଧୁ ତାଙ୍କ ପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି ଏବଂ ଈଶ୍ୱରଙ୍କ ଶକ୍ତି ତାଙ୍କ ପାଖରେ ସଦା ବିଦ୍ୟମାନ। ସେମାନେ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହତ କରିପାରିବେ, କାରଣ ପ୍ରକୃତି ହିଁ ଈଶ୍ୱର। ପ୍ରାକୃତିକ ବିପର୍ଯ୍ୟୟ ପ୍ରକୃତିର ସୃଷ୍ଟି, ପଞ୍ଚଭୂତର ସୃଷ୍ଟି। ତେଣୁ ପଞ୍ଚଭୂତ ସାଧନା ଯେଉଁମାନେ କରିଥାନ୍ତି ସେମାନେ ହେଉଛନ୍ତି ପ୍ରକୃତ ବ୍ରହ୍ମଦର୍ଶୀ ବା ଜ୍ଞାନୀ ସାଧୁ ସନ୍ଥ। କିନ୍ତୁ ଏଇ ଯେଉଁ କଥିତ ବାବା, ପ୍ରଚାରିତ ମଠ ବାଡ଼ିର ବାବା ବା ଭୋଗବିଳାସୀ ବାବା ବା କଥୋପକଥିତ ପ୍ରଚାରିତ ବାବା, ଏମାନେ ହେଉଛନ୍ତି ଭଣ୍ଡ। ଯଦି ପ୍ରକୃତ ଏମାନଙ୍କ ପାଖରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି ବା ଶକ୍ତି ଅଛି, ତାହେଲେ ସେମାନେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ବିଶ୍ୱରେ ସୃଷ୍ଟି ହେଉଛି ବା ହେବ ଆଗକୁ, ଏହାର ପ୍ରତିହତ କରିବାର ଶକ୍ତି ଦେଖାନ୍ତୁ। ଆମ୍ଭେ କହୁଛୁ ଈଶ୍ୱରଙ୍କ ଆଶୀର୍ବାଦରୁ ବୃଷ୍ଟି ବା ସମୁଦ୍ର ସୁନାମି ଏସବୁର ବା ପାହାଡ଼ରୁ ବରଫ ଖସିବା ଏସବୁର ପ୍ରତିହତ କରିବା ଶକ୍ତି ଈଶ୍ୱର ଆମ ପାଖରେ ଦେଇଛନ୍ତି। ଏଇ ଈଶ୍ୱର ନିଜେ ହିଁ କରିବେ ସେ ପ୍ରତିହତ, କାରଣ ଆମେ ଯଦି ଡାକିବୁ ଈଶ୍ୱର ସ୍ୱୟଂ ଆବିର୍ଭାବ ହୋଇ ତାହାର ପ୍ରତିହତ କରିବେ। ଆମେ କିଛି ନୁହଁ, କିନ୍ତୁ ଈଶ୍ୱରଙ୍କର ଦାସ, ଆମେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ତେଣୁ ଆମେ କହିବା କଥା, ଯେଉଁମାନେ ଏ ଈଶ୍ୱରଙ୍କର ମାଳିକା ସବୁ ପ୍ରଚାର କରୁଛନ୍ତି, ମାଳିକାରେ ଲେଖା ଅଛି ଏହା ଘଟିବ, ସେ ପ୍ରଚାର କାହିଁ କରୁଛନ୍ତି? ସେମାନେ ପ୍ରତିହତ କରିବାର ବ୍ୟବସ୍ଥା କରୁନାହାନ୍ତି। ଯେଉଁ ଜାଗାରେ ହେଉଛି ସବୁ ବିତ୍ପାତ ଘଟୁଛି, ପ୍ରାକୃତିକ ବିପର୍ଯ୍ୟୟ, ତାହାର ପ୍ରତିହତ କରିବାକୁ ଚେଷ୍ଟା କରନ୍ତି। ଏସବୁ ଲୋକ ଦେଖାଣିଆ ବା କୁହାଳିଆ ବାବାଙ୍କର କଥାକୁ ଆମେ ବିଶ୍ୱାସ କରୁନା। ଆମର ଦରକାର ନିଜ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ। ଏତିକି ମାତ୍ର କହୁଛୁ, ଆଉ କିଛି ବିଶେଷ କିଛି କହିବ ନାହିଁ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ ନମଃ।